ଭାବେ କାଟି ଦେଇକି ସାଇଜ୍ରେ ତାକୁ ଚିପ୍ସ ପାଉଡ଼ର କିଛି ଦେଇକି ତାକୁ ଭଲ ଭାବେ ମିକ୍ସ କରି ତେଲରେ ଛାଣିଦେବା। ତେଲରେ ସ୍ଲାଇଟ୍ରେ ଛାଣିବା। ଛାଣିଲା ପରେ ତାକୁ ବାହାର କରିଦେବା। ପୁଣି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ କ୍ୟାପ୍ସିକମ୍କୁ ଟିକେ ତେଲରେ ଫ୍ରାଏ କରିବା। ଫ୍ରାଏ କଲା ପରେ କିଛି ତେଲ ନେଇକି ସେଠି ଟିକେ ପିଆଜ ଆଉ ଟମାଟୋ ଦେଇକି ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ତାକୁ ବାହାର କରିଦେବା। ସେଠି ଟିକେ ଜିରା, ସେଠି ସୋରିଷ, କିଛି କଞ୍ଚା ଲଙ୍କା, ଟିକେ ଅଦା ରସୁଣ, ଅଦା ରସୁଣ ଟିକେ ପେଷ୍ଟ ଆଉ ତେଜପତ୍ର ଦେଇକି ତାକୁ ଭଲ ଭାବେ ମିକ୍ସ କରିକି ଯାହା ଆମେ ଭାଜିଥିଲେ ସେଇଟା ପକାଇଦେବା। କ୍ୟାପ୍ସିକମ୍, ପିଆଜ ପକାଇଲା ପରେ 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିକି ଯେଉଁ ଛତୁକୁ ଆମେ ଫ୍ରାଏ କରିଥିଲେ, ସେଇଟା ପକାଇଦେବା। କିଛି ଲୁଣ, ଗରମ ମସଲା, ରାଗ କରିବା ପାଇଁ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପୁଣି ଛତୁ ମସଲା ଦେଇକି ତାକୁ ଭଲ ଭାବେ ଫ୍ରାଏ କରି ଗୋଟେ 15 ମିନିଟ୍ ରଖିଦେବା। କିଛି ସମୟ ଘୋଡ଼େଇକି ତାକୁ ସିଝିବା ପାଇଁ ଟିକେ ରଖିଦେବା। ରଖିଦେଲା ପରେ ତାକୁ ବାହାର କରିଦେବା। ବାହାର କରିକି ଧନିଆ ପତ୍ର କିଛି ଦେଇଦେବା। କଞ୍ଚା ଧନିଆ ପତ୍ର ତ ସେତେ ମିଳେନି, ସେଥିପାଇଁ ଶୁଖିଲା ଧନିଆ ପତ୍ର ମୁଁ ଟିକେ ପକାଇ ଦେଉଛି। ଭଲ ଭାବେ ଫ୍ରାଏ କରିଦେଲା ପରେ ତାକୁ